ଦେଖନ୍ତୁ, ଗତକାଲି ଥିଲା ରାଜ୍ୟ ପଞ୍ଚାୟତରାଜ ଦିବସ ଆଉ ବିଜୁବାବୁଙ୍କର ବାର୍ଷିକ ଜନ୍ମ ଜୟନ୍ତୀ। ତେବେ ଏହାକୁ ନେଇ ରାଜ୍ୟ ସରକାର ଗୋଟିଏ ବଡ଼ ଅପଡ଼େଟ୍ ଆଣିଛନ୍ତି ଆଉ ଗୋଟିଏ ବଡ଼ ଅଫିସିଆଲ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ତ ପୋର୍ଟାଲର ନାଁ ହେଉଛି ଓଡ଼ିଶା ୱାନ୍ ପୋର୍ଟାଲ। ତ ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍ odisha1gov.in। ତ ସିମ୍ପଲି ଏହି ୱେବସାଇଟ୍ରେ ଆପଣ କ'ଣ କ'ଣ ସର୍ଭିସେସ୍ କରିପାରିବେ, ଆଜିର ଭିଡ଼ିଓରେ ଆମେ ବେସିକାଲି ଏହା ବିଷୟରେ କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହା ହେଉଛି ମୁଁ ଅଫିସିଆଲ ପୋର୍ଟାଲରେ ଆସିଯାଇଛି। ତ ଦେଖନ୍ତୁ, ଏହି ପୋର୍ଟାଲକୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣମାନେ ଯେଉଁ CSC ଆପଣ ଯେଉଁ କାମ କରିପାରୁଥାନ୍ତି, ତ CSC ଆପଣ ବହୁତ କମ୍ ଲିମିଟେଡ୍ ଜିନିଷ ପାଇଥାନ୍ତି ଆମର ଓଡ଼ିଶା ସରକାର ପାଇଁ। କିନ୍ତୁ ଏଇଠି ଆପଣ CSC ଠୁ ମଧ୍ୟ ଅଧିକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଖାସ କରିକି ଆପଣ ସର୍ଭିସେସ୍ ପାଇପାରିବେ। ଏଥିରେ ଆପଣ ଦେଖିପାରୁଥିବେ ବହୁତ ଲୋକ ଏଥିପାଇଁ ଆବେଦନ କରିଛନ୍ତି। ତ ଏଥିରେ ଆପଣମାନେ ବହୁତ ଗୁଡ଼ିଏ ସର୍ଭିସେସ୍ ପାଇପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆଧାରର, ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର, ଆଉ ଆପଣଙ୍କର ଯେଉଁ ଷ୍ଟେଟ୍ ଡ୍ୟାସବୋର୍ଡ଼ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ସମସ୍ତ ସର୍ଭିସେସ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଥିରେ ଆପଣ ଯେତେବେଳେ ଚାଲି ଆସିବେ, ଆଉ ଏଥିରେ ଦେଖନ୍ତୁ କ୍ୱିକ୍ ପେରେ ଗୋଟେ ଅପସନ୍ ଅଛି। ତ ଏଥିରେ ଆପଣ ପେମେଣ୍ଟ ମାଧ୍ୟମରେ ମଧ୍ୟ ପେମେଣ୍ଟ ମଧ୍ୟ କରିପାରିବେ, ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର ୱାଟର୍ ବିଲ୍, ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ, ଟ୍ରେଡ୍ ଲାଇସେନ୍ସ, OISRTC, ଆହୁରି ମଧ୍ୟ ବହୁତ ସର୍ଭିସେସ୍ ଅଛି। ତ ସିମ୍ପଲି ମୁଁ ଦେଖନ୍ତୁ ଏଥିରେ ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ପାଖକୁ ପାଖାପାଖି ଆପଣଙ୍କର, ତ ଏଥିରେ ପ୍ରାୟତଃ ସମସ୍ତ ଡିପାର୍ଟମେଣ୍ଟର ଆପଣଙ୍କର ଅପସନ୍ ଆସିଯାଉଛି। ଦେଖନ୍ତୁ, ପାଖାପାଖି 512 ପୋଷ୍ଟ ଆପଣଙ୍କର ସର୍ଭିସେସ୍ ଆପଣ ଏଠୁ ପାଇପାରିବେ। ତ ଯେଉଁ ଡିପାର୍ଟମେଣ୍ଟ ପାଇଁ ଆପଣ କିଛି ଆବେଦନ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ସେଇଥିରେ ଆପଣ ଯଦି କ୍ଲିକ୍ କରିବେ, ତ ଆପଣଙ୍କୁ ତାହା ଦେଖନ୍ତୁ ସେଇ ପେଜ୍କୁ ଆସିଯିବ। ତ ପ୍ରଥମେ ଆପଣଙ୍କୁ ଏଥିପାଇଁ ଲଗ୍ଇନ୍ କରିବାକୁ ପଡ଼ିବ, ବା ଏଥିରେ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଏବେ କଥା ହେବା ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍, କିପରି ଆପଣମାନେ ଆବେଦନ କରିପାରିବେ ଏହି ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ। ତ ସିମ୍ପଲି ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି ସାଇନ୍ଅପ୍ର, ସିମ୍ପଲି ସାଇନ୍ଅପ୍ରେ କ୍ଲିକ୍ କରିବେ। ସାଇନ୍ଅପ୍ରେ କ୍ଲିକ୍ କଲା ପରେ ଆମକୁ ଗୋଟେ ଫର୍ମ ଆସିଯିବ, ଯେଉଁଥିରେ ଆପଣଙ୍କୁ ଫିଲ୍ ଅପ୍ କରିବାକୁ ପଡ଼ିବ। ତ ଏଥିରେ ମୁଁ ଆପଣଙ୍କର ୟୁଜର୍ ନେମ୍ ଦେଇଦେବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଥିରେ ଆଲଫାବେଟିକ୍ ଦେବାକୁ ପଡ଼ିବ, ଆଉ କିଛି ନ୍ୟୁମେରିକ୍ ନମ୍ବର ଦେବାକୁ ପଡ଼ିବ। ତ ଏଥିରେ ଆପଣଙ୍କୁ ଫିଲ୍ଅପ୍ କରିଦେବେ, ତାପରେ ଏଥିରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ ଦେଇଦିଅନ୍ତୁ। ଦେଖନ୍ତୁ, ପାସୱାର୍ଡ଼ ଦେଲା ପରେ ଏଥିରେ ଆପଣଙ୍କୁ ଆପଣଙ୍କର ନେମ୍ ଦେବାକୁ ପଡ଼ିବ, ଆଉ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ଫାଷ୍ଟ ନେମ୍, ଆପଣଙ୍କର ଲାଷ୍ଟ ନେମ୍, ଆଉ ଆପଣଙ୍କର ଯେଉଁ ଇମେଲ୍ ଆଡ୍ରେସ୍ ରହିଛି ତାହା ଦେଇଦିଅନ୍ତୁ। ତାପରେ ଏଥିରେ ଆପଣଙ୍କୁ ଜେଣ୍ଡର୍ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କର ମେଲ୍ କି ଫିମେଲ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଏଥିରେ ଗୋଟେ କ୍ୱେଶ୍ଚିନ୍ ଆସିଛି, 10+1 କେତେ ହେଉଛି, ତ 11 ଦେଇଦେବା। ତାପରେ ସିମ୍ପଲି ଏଥିରେ ଆପଣଙ୍କର ଏଗ୍ରିରେ ଯେଉଁ ମାର୍କ ଅଛି, ଟିକ୍ ମାର୍କ ଅଛି, ସାକ୍ରାହା ଏଗ୍ରି କରିଦିଅନ୍ତୁ। ଆଉ ତାପରେ ସିମ୍ପଲି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମୋବାଇଲ୍ ନମ୍ବର ଦରକାର ହେବ, ତ ଏଥିରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦିଅନ୍ତୁ। ତ ମୋବାଇଲ୍ ନମ୍ବର ଦେଇକି ସିମ୍ପଲି ଗେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍କୁ ସାଙ୍ଗେ ସାଙ୍ଗେ ଗୋଟେ OTP ଚାଲିଯିବ, ତ OTPକୁ ସିମ୍ପଲି ଦେଇଦିଅନ୍ତୁ। ତ OTP ଦେଲା ପରେ ସିମ୍ପଲି ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ସକ୍ସେସଫୁଲି ରେଜିଷ୍ଟର୍ଡ଼ ହୋଇଯାଇଛି। ତ ଏବେ ଆପଣମାନେ ଏହାକୁ ଲଗ୍ଇନ୍ କରିପାରିବେ। ତ ଯେମିତି ମୁଁ ID ପାସୱାର୍ଡ଼ ଦେଇଥିଲି ଏଥିରେ ଦେଇଦିଅନ୍ତୁ, ଆଉ ଏଥିରେ ପାସୱାର୍ଡ଼ ଦେଇଦେବେ, ଆଉ ଏଥିରେ ଯେଉଁ କ୍ୟାପ୍ଚା ଅଛି ତାହା ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସିମ୍ପଲି ଲଗ୍ଇନ୍ କ୍ଲିକ୍ କଲେ ଦେଖନ୍ତୁ, ଦେଖନ୍ତୁ ଆମର ଏବେ ଆକ୍ଟିଭେଟ୍ ହୋଇଯାଇଛି, ଆଉ ଆମେ ଏବେ ଲଗ୍ଇନ୍ କରିନେଇଛେ। ତ ଏବେ ଆମେ ସମସ୍ତ ସର୍ଭିସେସ୍କୁ ଆକ୍ସେସ୍ କରିପାରିବା। ତ ଦେଖନ୍ତୁ, ଏହାର ଇଣ୍ଟରଫେସ୍ ଏଥିରେ ଆପଣ ଏଥିରେ ମାଇ ଆକାଉଣ୍ଟ ସେକ୍ସନ୍ ରହିଛି, ଯେଉଁଥିରେ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ପ୍ରୋଫାଇଲ୍ କେତେ କମ୍ପ୍ଲିଟ୍ ଅଛି ତାହା ଭେରିଫାଏ, ତାହା ଆପଣଙ୍କୁ ଶୋ କରୁଛି। ଆଉ ଏଠି ମଧ୍ୟ ଆପଣଙ୍କର ମାଇ ପ୍ରୋଫାଇଲ୍ ସେକ୍ସନ୍ ଅଛି, ଯେଉଁଥିରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଆପଣଙ୍କୁ ଆହୁରି ଦେବାକୁ ପଡ଼ିବ। ତ ଏହା ରିଲେଟେଡ଼୍ ମଧ୍ୟ ମୁଁ ନିହାତି ଭାବରେ ଆପଣଙ୍କୁ ଫର୍ଦର ଆଗରକୁ ଭିଡ଼ିଓ ଆଣିବି। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କର ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ ତାହା ଏଥିରେ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ଜାଣିପାରିବେ। ଏଥିରେ ସର୍ଭିସ୍ ଲିଷ୍ଟ ଅଛି, ଯାହାଥିରେ ଆପଣ ଯେଉଁ ଅନେକ ସର୍ଭିସ୍ର ଲାଭ ଉଠାଇ ପାରିବେ। ତାପରେ ଏଥିରେ ଡିଜି ଲକର୍ର ଫିଚର୍ସ ମଧ୍ୟ ଦେଇଛି, ତ ଆପଣଙ୍କର ଡିଜି ଲକର୍ରୁ ଆକ୍ସେସ୍ କରିପାରିବେ ଡାଇରେକ୍ଟ। ତାପରେ ଲାଷ୍ଟରେ ଅଛି ଦେଖନ୍ତୁ, କଷ୍ଟମର ସପୋର୍ଟ। ତ ଏଥିରେ ଆପଣ ଯଦି କୌଣସି ବି ପ୍ରୋବ୍ଲେମ୍ ହେଉଛି, ତ ସେ କେସ୍ରେ ଆପଣ ଏଥିରେ ଗାଇଡ଼ ମଧ୍ୟ ଦେଖିପାରିବେ,
ଆଉ ନହେଲେ ଆପଣ ସପୋର୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ତା ବିଷୟରେ ଆପଣ ଜଣାଇ ପାରିବେ। ତ ଏହା ଥିଲା ଏହି ଆପ୍ ପୋର୍ଟାଲର ଫୁଲ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତେବେ ଏହି ରିଲେଟେଡ଼୍ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ବା କୌଣସି କ୍ୱେରି ଅଛି ତ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ତେବେ ଆପଣ କିପରି ଭାବରେ ରେଜିଷ୍ଟର କରିପାରିବେ ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ ହେଲ୍ପ ମିଳିଯିବ। ତେବେ ଯଦି ଏହି ରିଲେଟେଡ଼୍ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସୁଛି କିମ୍ବା କୌଣସି କ୍ୱେରି ଅଛି ତ ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ୍ ଏପିସୋଡ଼୍ରେ।